କାହିଁକି ରାଜ୍ୟ ବିଜେପିର ନିଷ୍ପତ୍ତିକୁ ଗୁରୁତ୍ୱ ଦେଉନାହାନ୍ତି ଭଦ୍ରକର ବିଜେପି ନେତା। ସପ୍ତାହେ ତଳେ ରାଜସ୍ୱ ମନ୍ତ୍ରୀ କହିଥିଲେ ଘରଢିଅ ନଥିବା ଲୋକଙ୍କୁ ଖୋଜିବେ ସରକାର। ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 15 ଯାଏ ସର୍ଭେ ହେବା ନେଇ ସମୟ ସୀମା ବି ଧାର୍ଯ୍ୟ ହୋଇଛି। ଜଣେ ବି ଲୋକ ଯେଭଳି ନିରାଶ୍ରୟ ହେବେନି ସେଥିପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। କିନ୍ତୁ ଅଗଷ୍ଟ 16 ତାରିଖରେ ଭଦ୍ରକ ଜିଲ୍ଲା ପରିଷଦର ଷଷ୍ଠ ବୈଠକରେ ଏନେଇ କୌଣସି ଆଲୋଚନା ହୋଇନଥିବା ଜିଲ୍ଲା ପ୍ରଶାସନର ପ୍ରେସ୍ ବିବୃତ୍ତିରୁ ଜଣାପଡ଼ୁଛି। ଇଏ ହେଉଛି ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ସେହି ପ୍ରେସ୍ ବିବୃତ୍ତି, ଯେଉଁଥିରେ କାର୍ଯ୍ୟସୂଚୀ ଅନୁଯାୟୀ କୃଷି, ଶିକ୍ଷା, ପାନୀୟ ଜଳ, ଜଳସମ୍ପଦ, ଯୋଗାଣ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ପଞ୍ଚାୟତରାଜ, ଜଳସେଚନ ଆଦି ବିଭାଗର କାର୍ଯ୍ୟଧାରା ଉପରେ ସମୀକ୍ଷା କରାଯାଇଥିଲା। କିନ୍ତୁ ପୁରା ବିବୃତ୍ତିରେ କେଉଁଠି ଅଗଷ୍ଟ 16ରୁ ଆରମ୍ଭ ହେଉଥିବା ସର୍ଭେକୁ ନେଇ ଚର୍ଚ୍ଚା ହୋଇଥିବା ସୂଚନା ମିଳୁନାହିଁ। ଏହି ବୈଠକରେ ବିଜେପିର ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ଭଣ୍ଡାରୀପୁକୁରୀ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ତଥା ପୂର୍ବତନ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବ୍ୟୋମଗତ ରାୟ ଓ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ କୌଣସି ବି ନେତା ଭଦ୍ରକ ଜିଲ୍ଲାର ଭୂମିହୀନଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଉଚିତ ମଣିଲେ ନାହିଁ। ଶେଷଥର ପାଇଁ ରାଜସ୍ୱ ବିଭାଗ ଦ୍ୱାରା 2018 ମସିହାରେ ଘରଢିଅ ନଥିବା ପରିବାରର ସର୍ଭେ ହୋଇଥିଲା। ସେତେବେଳେ 58,810 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ମାନଙ୍କ ମଧ୍ୟରୁ 55,128 ଜଣଙ୍କୁ ଜମିର ମାଲିକାନା ସତ୍ତ୍ୱ ପ୍ରଦାନ କରାଯାଇଥିଲା। ମାତ୍ର 3,682 ଜଣଙ୍କୁ ଛାଡ଼ିଦେଲେ ସର୍ଭେରେ ସାମିଲ ଥିବା ସମସ୍ତଙ୍କୁ ପଟ୍ଟା ମିଳିଗଲା। କିନ୍ତୁ ଭଣ୍ଡାରୀପୁକୁରୀ ନିର୍ବାଚନ ମଣ୍ଡଳୀର ଭଣ୍ଡାରୀପୁକୁରୀ ବ୍ଲକରେ ଥିବା ରାମଚନ୍ଦ୍ରପୁର ପଞ୍ଚାୟତର ଗନ୍ଧର୍ବ ବିନ୍ଧାରେ ରହୁଥିବା ଆଦିବାସୀ ସାହିର 60 ରୋହିତ ପରିବାରଙ୍କୁ ଜମି ପଟା ମିଳିପାରିଲା ନାହିଁ। ଏହି ସ୍ଥାନକୁ ନିର୍ବାଚନ ସମୟରେ ନିଜେ ସାଂସଦ ଅଭିମନ୍ୟୁ ସେଠୀ ଯାଇଥିଲେ ଓ ଏଠାକାର ଆଦିବାସୀଙ୍କ ସମସ୍ୟା ବିଷୟରେ ଅବଗତ ଥିଲେ। କିନ୍ତୁ ତାଙ୍କରି ଦଳ ରାଜ୍ୟର ସରକାର କରି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିଲେ ବି ସାଂସଦ କି ତାଙ୍କ ଦଳର ବିଧାୟକ ନିଜ ଆଡ଼ୁ ଏ ନେଇ ଆଗଭର ନଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପରିଷଦ ବୈଠକରେ ଏହି ସର୍ଭେକୁ ନେଇ ପ୍ରଶାସନ କି କି କାର୍ଯ୍ୟପନ୍ଥା କରିଛନ୍ତି ତାହା ପଚାରିଥିବା ଜଣାପଡ଼ୁନାହିଁ। ତେଣୁ ଚର୍ଚ୍ଚା ହେଉଛି ଭଦ୍ରକ ବିଜେପି ଆଦିବାସୀ ବିରୋଧୀ, ଏପରିକି ଗନ୍ଧର୍ବ ବିନ୍ଦାରେ ଏହି ଆଦିବାସୀ ସାହିକୁ ବିଗତ ବର୍ଷମାନଙ୍କରେ ରାଜ୍ୟ ସଚିବାଳୟର ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ପୂର୍ବର 3 ଜଣ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ଯାଇଛନ୍ତି ଓ ଜମିପଟା ଦେବାକୁ ଆଶ୍ୱାସନା ବି ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଅଗଷ୍ଟ 16ରୁ ଭୂମିହୀନଙ୍କ ପାଇଁ ସର୍ଭେ ଆରମ୍ଭ ହୋଇଥିଲେ ବି ଏନେଇ ଜିଲ୍ଲା ପରିଷଦ ବୈଠକରେ ଆଲୋଚନା ହେଲା ନାହିଁ। ଏପରିକି ଏନେଇ ନିକଟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ବି ଭଣ୍ଡାରୀପୁକୁରୀ ବିଧାୟକ ନା ଚଳିତ ବିଧାନସଭାରେ ପ୍ରଶ୍ନ କରିଛନ୍ତି ନା ଷଷ୍ଠ ଜିଲ୍ଲା ପରିଷଦ ବୈଠକରେ ପ୍ରଶାସନକୁ କିଛି ପଚାରିଛନ୍ତି। କେବଳ ଏହି ଆଲୋଚନାର ଶେଷ ଆଡ଼କୁ ଗନ୍ଧର୍ବ ବିନ୍ଦା ଆଦିବାସୀ ସାହିକୁ ବନ୍ଦ ବ୍ଲକର ବୋଲି କହି ଓଲଟା ହଟହଟା ହୋଇଥିବା ଶୁଣିବାକୁ ମିଳିଛି। ଯଦିଓ ପରେ ଏନେଇ ପ୍ରସାରିତ ହୋଇଥିବା ଏକ ମିଡିଆ ରିପୋର୍ଟ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଦେଇ ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଭଦ୍ରକ ନେତାଙ୍କର ଏଭଳି ମନବୃତ୍ତି ଯୋଗୁଁ ଏହି ଆଦିବାସୀ ସାହିର ଲୋକମାନେ ଯେ ସବୁଦିନ ପାଇଁ ଭୂମିହୀନ ହୋଇ ରହି ନଯିବେ ତାହା କହିହେବ ନାହିଁ। ରିପୋର୍ଟ ଅଫିସ ରିପୋର୍ଟର।